ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଦୁନିଆରେ ଦାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦାନ ଦେବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ଆସନ୍ତୁ ଜାଣିବା 6ଟି ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଦାନ। ପ୍ରଥମଟି ହେଉଛି ଅନ୍ନଦାନ, 2 କନ୍ୟାଦାନ, 3 ଗୋଦାନ, 4 ବିଦ୍ୟାଦାନ, 5 ଭୂମିଦାନ, ଶେଷରେ ହେଉଛି ରକ୍ତଦାନ। 2 ଗାଈ ବନ୍ଧା ହୋଇଥିବା ଦଉଡ଼ିକୁ କେବେ ମଧ୍ୟ ଡେଇଁବେ ନାହିଁ, ଏହା ବହୁତ ପାପ ହୋଇଥାଏ। 3 ଗୁରୁବାର, ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନ ସ୍ୱାମୀ ଏବଂ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହେଁ। ଏହି ଦିନମାନଙ୍କରେ ଯଦି ଗର୍ଭ ରହେ ତାହେଲେ ଶିଶୁ ଉପରେ ବିପଦ ପଡ଼ିଥାଏ। 4 ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ନିୟମିତ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଏକତା ବୃଦ୍ଧି ହୋଇଥାଏ। ନମ୍ବର 5, ଯେଉଁ ଚୁଡ଼ି ଆପଣ ପିନ୍ଧିଛନ୍ତି ତାହା ଯଦି ଫାଟି ଯାଇଛି ତାହେଲେ ସେହି ଚୁଡ଼ିକୁ ହାତରୁ ସଙ୍ଗେ ସଙ୍ଗେ ବାହାର କରି ନିଜେ ପିନ୍ଧିଥିବା ପଣତ କାନିରେ ରଖି 3 ଥର ଚୁମ୍ବନ ଦେଇ ପାଣିରେ ଭସାଇ ଦିଅନ୍ତୁ। ଏହା କଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ମଜବୁତ ହେବା ସହିତ ଅତୁଟ ରହେ। 6 ପ୍ରତିବର୍ଷ ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀ ଖଣ୍ଡ ନିଜେ ବାଟି ଛୁଆକୁ ଲଗାଇଲେ ଛୁଆର ଅଶୁଭ ନଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 7 ରବିବାର ଦିନ କେବେ ବି ଆମିଷ ଖାଆନ୍ତୁ ନାହିଁ। ଅଧିକାଂଶ ଲୋକ ସେହିଦିନ ଆମିଷ ଖାଆନ୍ତି। ସେହିଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ମନେ ରଖନ୍ତୁ, ସୂର୍ଯ୍ୟ ଅର୍ଥାତ୍ ରବି, ସେ ହେଉଛନ୍ତି ସମସ୍ତଙ୍କ ଗୁରୁ, ଯମଙ୍କ ପିତା ଏବଂ ନାରାୟଣଙ୍କର ଅବତାର। ସେଥିପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳରେ କିଛି ସିନ୍ଦୁର ପକାଇ ଅର୍ଘ୍ୟ ଦିଅନ୍ତୁ। ନେକ୍ସଟ ଟିପ୍ସ, ଯଦି ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନଥାଏ ତେବେ କ୍ଷୀରରେ ଗୁଜୁରାତି ପକାଇ ପିଇବାକୁ ଦିଅନ୍ତୁ। ଏହାପରେ ବିବାହ ଯଦି ବିଳମ୍ବ ହେଉଥାଏ କିମ୍ବା ବିବାହରେ ବାରମ୍ବାର ବାଧାବିଘ୍ନ ଆସୁଥିଲେ ଶୁକ୍ରବାର ଦିନ ଗୁଜୁରାତି ସହ କିଛି ମିଠା ଖାଦ୍ୟକୁ ପତ୍ରରେ ବାନ୍ଧି ପ୍ରବାହିତ ନଦୀ ଜଳରେ ତାକୁ ଭସାଇ ଦେଲେ ତାହା ଦୂର ହୋଇଥାଏ। 10 ଭିକାରୀ କିମ୍ବା ଦିବ୍ୟାଙ୍ଗମାନଙ୍କୁ କେବେ ବି ଥଟ୍ଟା ପରିହାସ କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ଉପରେ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 11, ଶୋଇବା ପୂର୍ବରୁ ତମ୍ବା ପାତ୍ରରେ କିଛି ପାଣି ରଖି ସକାଳୁ ଉଠି ପିଇବା ଦ୍ୱାରା ସମସ୍ତ ପ୍ରକାରର ଚର୍ମ ରୋଗ, ପେଟର ଏସିଡ଼ିଟି, ତା ସହିତ ପେଟର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଛୋଟ ଛୁଆମାନେ ତମ୍ବା ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ହେବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। 12 ଯେକୌଣସି ଠାକୁରଙ୍କୁ ଗାଧୋଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଠିରେ ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। ନେକ୍ସଟ ଟିପ୍ସ, ଘରୁ ବାହାରକୁ ଯିବା ସମୟରେ ଝାଡ଼ୁ ଦେଖିକି ଗଲେ ଅଶୁଭ ହୋଇଥାଏ, ତେଣୁ ସବୁବେଳେ ଝାଡ଼ୁକୁ ଏକ କୋଣରେ ରଖିବା ଉଚିତ। 14 ଯଦି ଆପଣ ତିଳକ ମଥାରେ ଲଗାଇଥାନ୍ତି ତେବେ ଶୋଇବା ପୂର୍ବରୁ ଧୋଇଦେବା ଉଚିତ। କେବେ ବି ତିଳକ ଲଗାଇ ଶୋଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 15, ରୋଷେଇ ଘରେ କେବେ ବି ଗରମ ତାୱା ଉପରେ ପାଣି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଯେକୌଣସି ସଦସ୍ୟ ରୋଗଗ୍ରସ୍ତ ହୋଇପାରନ୍ତି, ତା ସହିତ ଘରେ ସମସ୍ତ ପ୍ରକାରର ଅଶୁଭତ୍ୱ ଦେଖାଦେଇଥାଏ। 16 ଯଦି କାହାର ସ୍ୱାମୀ ଅତ୍ୟଧିକ ରାଗି ଅଛନ୍ତି ତାହେଲେ ପ୍ରତିଦିନ ଆପଣ ଯେଉଁ ଖାଦ୍ୟ ରୋଷେଇ କରୁଛନ୍ତି, ସେହି ସମୟରେ ଗାୟତ୍ରୀ ମନ୍ତ୍ର ଜପ କରି କରି ରୋଷେଇ କରନ୍ତୁ ଏବଂ ସେହି ଖାଦ୍ୟ ସ୍ୱାମୀ ଖାଇବା ଦ୍ୱାରା ସ୍ୱାମୀ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନମ୍ବର 17, ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାଙ୍କୁ ପିଇବାକୁ ଦିଅନ୍ତୁ ନାହିଁ କିମ୍ବା ଠାକୁର ପୂଜାରେ ବ୍ୟବହାର କରନ୍ତୁ ନାହିଁ। 18, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ପୂର୍ଣ୍ଣିମା ଏବଂ ପୂଜା ପର୍ବପର୍ବାଣୀରେ ଚୁଟି କିମ୍ବା ନଖ କାଟିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। 19, ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଏବଂ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ନିଶ୍ଚିନ୍ତ ଜପ କରନ୍ତୁ। ଏହା କଲେ ଘରେ ମଙ୍ଗଳକାରୀ ହେବା ସହିତ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। 20, ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ମଧ୍ୟ ଠାକୁରଙ୍କ ଫଟୋ ସାମ୍ନାସାମ୍ନି ହୋଇ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିପଦ ସୃଷ୍ଟି ହେବା ସହିତ ଅଶାନ୍ତି ବୃଦ୍ଧି ହୋଇଥାଏ। 21, ଯଦି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ନଥାଏ, ତେବେ ଶୋଇବା ଘରେ କୌଣସି ଏକ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ଲେମ୍ବୁ 2 ଫାଳ କରି ପକାଇଲେ ତାହା ଦୂର ହୋଇଥାଏ। 22, କେବେ ବି ଫଟା ବାସନରେ ଖାଇବା ଉଚିତ ନୁହେଁ। ଯଦି ବାସନ ଫାଟି ଯାଇଛି, ତାହେଲେ ତୁରନ୍ତ ଏହାକୁ ବାହାରେ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ନେକ୍ସଟ ଟିପ୍ସ, ଘରେ କେବେ ହେଲେ କଣ୍ଟାଯୁକ୍ତ ଏବଂ କ୍ଷୀରଯୁକ୍ତ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। 24, ମୁଣ୍ଡ ପାଖରେ କେବେ ବି କୌଣସି ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 25, ପ୍ରତିଦିନ ଗୋଟେ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ କିଛି ତୁଳସୀ ପତ୍ର ପକାଇ ଠାକୁର ଘରେ ରଖି ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ପୂଜାର ଫଳ ଦ୍ୱିଗୁଣିତ ହୋଇଥାଏ। ନେକ୍ସଟ ଟିପ୍ସ, 3 ଖଣ୍ଡ ହଳଦୀ ପ୍ରଥମେ ସଂଗ୍ରହ କରନ୍ତୁ। ଯଦି କଳା ହଳଦୀ ମିଳୁଛି ତାହେଲେ ଆହୁରି ଭଲ। ଯଦି ନ ମିଳୁଛି, ତେବେ ଖାଇବା ହଳଦୀ ସେଥିରୁ 3 ଖଣ୍ଡ ସଂଗ୍ରହ କରି ତକିଆ ତଳେ ରଖିଦେଇ ରାତିରେ ଶୁଅନ୍ତୁ। 21 ଦିନ ପରେ ସେହି ହଳଦୀକୁ ଆଣି ଗଙ୍ଗା ଜଳରେ ଧୋଇ ବିଷ୍ଣୁ ମନ୍ଦିରରେ ଅର୍ପଣ କରନ୍ତୁ। ଏହି ଉପାୟ ମାତ୍ର ଥରେ କରନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। 27, ଘରେ ସବୁବେଳେ ମାନସିକ ଅଶାନ୍ତି ଏବଂ ବାରମ୍ବାର ଯଦି କଳି ଝଗଡ଼ା ଲାଗି ରହୁଛି, ତାହେଲେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ଘର ସାରା ସିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଅଶାନ୍ତି କଳହରୁ ମଧ୍ୟ ମୁକ୍ତି ମିଳିଥାଏ। ଏହାପରେ କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, କାରଣ ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ଏହାପରେ ଯଦି ଚାକିରିରେ ଆପଣଙ୍କୁ ପ୍ରମୋସନ୍ ମିଳୁନାହିଁ, ତାହେଲେ କ'ଣ କରିବେ? ପ୍ରତିଦିନ ଘରେ ମହାଦେବଙ୍କୁ ପୂଜା କରିବା ସହିତ ସୂର୍ଯ୍ୟଦେବଙ୍କୁ ଜଳ, ଗଙ୍ଗା ଜଳ, କ୍ଷୀର, ଗୁଡ଼, 7ଟି ଅଖଣ୍ଡିତ ଅରୁଆ ଚାଉଳ ଏବଂ 7ଟି ଶୁଖିଲା ଲଙ୍କାର ମଞ୍ଜି ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। ତା ସହିତ ଗୋଟେ ମନ୍ଦାର ଫୁଲ ଅର୍ପଣ କରିବେ। ଏହି ପ୍ରତିକାର 7ଟି ରବିବାର କରନ୍ତୁ, ଦେଖିବେ ଶୀଘ୍ର ପ୍ରମୋସନ୍ ମିଳିଯିବ। 30, ଗୋଟେ ବିଛଣାରେ 2 ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବା ଉଚିତ ନୁହେଁ। 31, ଯଦି ପର୍ସରେ ପଇସା ରହୁନାହିଁ, ଖର୍ଚ୍ଚ ହୋଇଯାଉଛି, ତେବେ କଳା ରଙ୍ଗର ପର୍ସ ବ୍ୟବହାର କରନ୍ତୁ। ପର୍ସରେ ସବୁବେଳେ ଗୋଟେ କଉଡ଼ି ରଖିଦିଅନ୍ତୁ, ଏହାଦ୍ୱାରା ଅଭାବ ହୋଇନଥାଏ। 32, ଚାଲୁନଥିବା ଘଣ୍ଟା କିମ୍ବା ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 33, ଯଦି ଆପଣ ଶୁକ୍ଳପକ୍ଷ ବୁଧବାର ଦିନ ଅକସ୍ମାତ୍ କିନ୍ନରଙ୍କୁ ଦେଖନ୍ତି, ତାହେଲେ ତାଙ୍କୁ ପ୍ରଣାମ କରନ୍ତୁ ଏବଂ ଖୁସିର ସହ ତାଙ୍କୁ ଖାଇବା ପାଇଁ କିଛି ପଇସା ପ୍ରଦାନ କରନ୍ତୁ। ତା ସହିତ କିନ୍ନରଙ୍କୁ କୁହନ୍ତୁ ସେ ତୁମକୁ କିଛି ପଇସା ପ୍ରଦାନ କରିବେ, ସେ 5 ଟଙ୍କା ହେଉ କି 10 ଟଙ୍କା ହେଉ, କାରଣ କିନ୍ନରମାନଙ୍କର ପଇସା ବହୁତ ଶୁଭ ହୋଇଥାଏ। ସେ ପଇସା ଆଣି ପର୍ସ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଅନେକ ସମସ୍ୟା, ଦୁର୍ଭାଗ୍ୟ ଏବଂ ଦୁର୍ଘଟଣାରୁ ମୁକ୍ତି ମିଳିବା ସହିତ ଧନ ବୃଦ୍ଧି ହୋଇଥାଏ। 34, ଘରେ ସୋରିଷ ତେଲରେ ଦୀପ ଜାଳିଲେ ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ଶେଷ ଟିପ୍ସ, ପ୍ରତ୍ୟେକ ନାରୀ ମନେ ରଖନ୍ତୁ, ଶାସ୍ତ୍ର ଅନୁଯାୟୀ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇବା ଉଚିତ ନୁହେଁ, ଏହା ବହୁତ ପାପ ହୋଇଥାଏ। କିନ୍ତୁ ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ଅନେକ ପାପ କ୍ଷୟ ହୋଇଥାଏ। ତେଣୁ ପ୍ରତିଦିନ ସ୍ୱାମୀ ଖାଇସାରିଲା ପରେ ସ୍ୱାମୀଙ୍କର ଅଇଁଠା ସ୍ତ୍ରୀ ଖାଇବା ଉଚିତ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।